ଯେତେବେଳେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ହାତ ଯୋଡ଼ନ୍ତି ଆଉ ଉଠୁନଥିବା ପାଦକୁ ଉଠାନ୍ତି, ନିଶ୍ଚିତ ଭାବରେ ତା ଈଶ୍ୱରଙ୍କର ସିଂହାସନକୁ ଟଳମଳ କରିଥାଏ। କାରଣ ଯେ ପ୍ରକାର ଈଶ୍ୱର କହିଛନ୍ତି, ଯଦି ସ୍ୱର୍ଗ ରାଜ୍ୟ ଦେଖିବେ ତେବେ ପିଲାଙ୍କ ସଦୃଶ୍ୟ ମନ ହେଇଯାଅ। ମାନେ ଆପଣଙ୍କର ହୃଦୟରେ ବି ଅନେକ କିଛି ଥିବ, ସେ ଅଦେଖା ପ୍ରଶ୍ନର ଈଶ୍ୱର ହିଁ ଦେବେ। ତେବେ ପିଲାମାନଙ୍କୁ ସ୍ୱାଗତ କରନ୍ତୁ, ସେମାନଙ୍କୁ ତାଳି ଦେଇ ସ୍ୱାଗତ କରନ୍ତୁ, ତେବେ ସେମାନେ ବୁଝିବେ ଏଇ ତାଳି ତାଙ୍କ ପାଇଁ, ଏଇ ତାଳି ସେମାନଙ୍କର ପାଇଁ, ଖାସ ତାଙ୍କ ପାଇଁ। ଓଭର ଟୁ ଦ ୱଣ୍ଡର୍ସ ଗ୍ରୁପ ସେଣ୍ଟ ଜୋସେଫ। ଥ୍ୟାଙ୍କ ୟୁ। छोटी चिड़िया तुमने इतना सुंदर किसने बनाया, उड़ते उड़ते आती हो, नाचते गाते आती हो, मेरे भी साथ खेलना। छोटी छोटी चिड़िया, छोटी छोटी चिड़िया तुमने इतना सुंदर किसने बनाया, उड़ते उड़ते आती हो, नाचते गाते आती हो, मेरे भी साथ खेलना। एक बात जानते नहीं, हमारे ऊपर एक प्रभु है। एक बात जानते नहीं, हमारे ऊपर एक प्रभु है। Yeah।
जिसने बनाया सारे संसार को जिसने बनाया।